ବହୁଚର୍ଚ୍ଚିତ ତପସିନୀ ସୁମିତଙ୍କ କେସ୍ରେ ବର୍ତ୍ତମାନ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି। ସୁମିତ ହାଇକୋର୍ଟକୁ ଆସିବା ସମୟରେ ଗଣମାଧ୍ୟମ ସାମ୍ନାରେ ନିଜର ମନର କଥା ଉଖାଣିଛନ୍ତି। ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁମିତ ଭାଙ୍ଗି ପଡ଼ିଛନ୍ତି ଓ ମାନସିକ ସ୍ଥିତି ତାଙ୍କର ଭଲ ନାହିଁ। ସେ ଅସୁସ୍ଥ ଅଛନ୍ତି ବୋଲି କହିଛନ୍ତି। କେବେ ଏ ଝଗଡ଼ା ଶେଷ ହେବ ସେ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, ସମୟ ଆସିଲେ ସବୁକିଛି ଠିକ୍ ହୋଇଯିବ। କାହିଁକିନା ଯେଉଁ ସବୁ ପାରିବାରିକ କଳହ ଉଠିଛି, ସବୁଠାରୁ ବଡ଼ ରାଗ ରହିଛି ବର୍ତ୍ତମାନ ସୁମିତଙ୍କର। ତପସିନୀ ଗଣମାଧ୍ୟମ ସାମ୍ନାରେ ଆସିବା, ଧାରଣା ଦେବା, ସବୁ କିଛି ଘରର କଥା କହିବା, ଯାହାଦ୍ୱାରା ତାଙ୍କର ସମ୍ମାନ ହାନି ହୋଇଛି, ତାଙ୍କର ଘରର ପ୍ରାୟୋରିଟି ମଧ୍ୟ ନଷ୍ଟ ହୋଇଛି ବୋଲି ସୁମିତ କହିଛନ୍ତି। ଧାରଣା ଦେବାର କୌଣସି ଆବଶ୍ୟକତା ନଥିଲା, ଚାହିଁଥିଲେ ସବୁକିଛି ଠିକ୍ ହୋଇଯାଇଥାନ୍ତା ବୋଲି କହିଛନ୍ତି ସୁମିତ। କିନ୍ତୁ ଯେଉଁ ସବୁ ଏତେ ବଡ଼ ଧାରଣା ଚାଲିଗଲା ଆଉ ଯେଉଁ ସବୁ ଘରର କଥା, ବେଡ୍ରୁମ୍ର କଥା ଯେଉଁ ତପସିନୀ କହିଲେ, ସେଥିପାଇଁ ନିଜ ମନରେ କ୍ଷୋଭ ରଖିଛନ୍ତି ସୁମିତ। କିନ୍ତୁ ଏସବୁ ପରେ ବି ଗୋଟେ ପଜିଟିଭ୍ କଥା କହିଛନ୍ତି, ସମୟ ଆସିଲେ ସବୁ ଠିକ୍ ହୋଇଯିବ, ଆଗକୁ ସବୁ ଠିକ୍ ହୋଇଯିବ ବୋଲି କହିଛନ୍ତି। ନିଶ୍ଚିତ ଭାବରେ କୌଣସି ନେଗେଟିଭ୍ କଥା ଅଧିକା ନ କହିଥିଲେ ମଧ୍ୟ ଆଗକୁ ଠିକ୍ ହୋଇଯିବ। ନିଶ୍ଚିତ ଭାବରେ ତାଙ୍କ ମନରେ କିଛି ନା କିଛି ପଜିଟିଭ୍ ଅଛି ବୋଲି ଆଶା କରାଯାଉଛି। ଏଇଆ ହିଁ ହେଉ ଯେ ଆଗକୁ ସବୁକିଛି ଠିକ୍ ହୋଇଯାଉ, ଆଉ କିଛି ଏମିତି କିଛି ଅପ୍ରୀତିକର ପରିସ୍ଥିତି ନ ଆସୁ।